डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु। दर्शक बंधु, मृत्यु परे आत्मार गति, मृत्यु परे आत्मार सद्गति, मृत्यु परे आत्मार निर्वाण, मृत्यु परे आत्मार मोक्ष क्यों मार्ग रे होई थाए, गरुड़ पुराण एठारे आलोकपात करी थाए। गरुड़ पुराण आम संस्कृति रे एक महान काव्य, जेउठी गरुड़ एवं भगवान विष्णु कथाबार्ता बेलर जो जीवन आधारित तत्व सामना को आसे, से ही आत्मा परमात्मा जन्म और मृत्युर रहस्य को भेद करिबारो अनेक कथा देखा मिली थाए। यह हिसाब से जीवित अवस्था मनीष जो कार्यकलाप लिप्त थाए, जीवित अवस्था मनीषर प्रकृति एवं प्रवृत्ति जो भाई भाव आगक बढ़ी थाए, अंतिम चरण से मनीषर मृत्यु पर तार आत्मा मध्य तदनुजाई यही कर्मफल दशा भोगी थाए। फल जो अन्य शरीर धारण करने मनुष्यर आत्मा पाखे बाट थाए, ताहा गोटे कि दुईटी शरीर नुह, पखापाखि 84 लक्ष जोनि प्रवेश कर मार्गदर्शन रही थाए। तेणु जीवित अवस्था जो कार्य मनीष करें, जो कार्यकलापर फल भोग पड़ता है, फल मनीष भोगी थाए निजर मृत्यु पर। तेणु मनीषर आत्मा 84 लक्ष जोनि मध्यरु केउथिरे प्रवेश करिबो, ताहा मनीषर जीवित अवस्था रे थिबा कार्यकलापरु ही जना पड़े। एथिपई पूर्वरु अनेक महामनीषी आमको उपदेश दे जायंती कि मनीष जीवन एक जौवन विलासी भोग पिपासु जीवन नुह, मनीष जीवन दर्शनर तत्व अनेक गभीर। तेणु ए गभीरता को बुझी धर्म अनुसार जीवन अतिवाहित कले अंतरे मनीषर मृत्यु पर आत्मार सद्गति हुई, एवं विधि निर्दिष्ट भाव मनीष पुणी एक मनीष शरीर में प्रवेश करे। किंतु जीवित अवस्था मनीष जीवनर गतिशीलन भितर मनीष अन्याय अनीति दुर्नीति एमिति किसी कार्यकलाप लिप्त थी मनीषर आत्मा को सहजरे अन्य मनीषर शरीर में प्रवेश करने सुजोग मिले ना। तेणु मनीष अनेक जोनि जन्म नेला निजर पापक्षय एवं निजर प्रायश्चित सरिया पर पुनर्बार अन्य एक मनीष शरीर को प्रवेश करिथाए। तेबे 84 लक्ष जोनि रहस्य कौन, मनीषर आत्मा एभली एक जोनि को बाछवाई बाध्य होइथाए काहेकि, केतोटी जन्म पर मनीषर मृत्यु पर तार आत्मा आउ एक मनीष शरीर पाइथाए प्रवेश करिबा, एसब विषय पुंखानुपुंख रहस्य भेद होइछि गरुड़ पुराण रे। तेणु गरुड़ पुराण रे मृत्यु परे आत्मार कर्मफल दशा उपरे एक विस्तृत व्याख्यान रही। तेणु एबे आमे जानिबा गरुड़ पुराण कौन कहे, मनीषर 84 लक्ष जोनि भितरे मनीष काहेकि प्रवेश करी एकरु अनेक जोनि मध्यरे, एवं सर्वशेषरे ही मनीष शरीर को प्रवेश करबा पई बाट पाइथाय। तेबे आसंतु जानिबा, एवं जानिबा पूर्वरु जदि एही भरि कार्यक्रम आपनकु भल लागुथाय ताहले डीटीवी ओडिया को सब्सक्राइब करंतु एवं बेल आइकन दबाई एही भरि कार्यक्रमर नियमित नोटिफिकेशन पाइबे। गरुड़ पुराण अनुसार मनीष जदि जीवित अवस्था परस्त्री को आखि पकाइथाय, परस्त्रीर कामना शक्त होइथाय एवं परस्त्री को अपमान करिथाय बा परस्त्री पई लोभातुर होइथाय, ताले मनीषर नर्क दर्शन होइथाय। एहा परे मनीष प्रथमे गधिया, तापरे कुकुर, तापरे साप, तापरे कुआ, तापरे कोकिशियाली एवं तापरे बगजोनि रे जन्म नैथाय, एवं एसबु जन्म सरिला परे मनीष पुनर्बार मनीषर शरीर रे प्रवेश करिबा पई सुजोग पाइथाय मनीषर आत्मा। मनीष जीवित अवस्था धर्षण करिथिले किंबा कोनोसी स्त्री को तार इच्छा विरुद्ध रे संभोग करिथिले, असदाचरण करिथिले बा बलात्कार करिथिले, मनीष तार पर जन्म रे किन्नर रूप धारण करिबा पई विधि निर्दिष्ट मत रही। कारण मनीष इच्छा विरुद्ध रे जे कोनोसी कार्य करिथिले ताहा नरकगामी बोली पुराण एवं आम संस्कृति रे वर्णित रही। जीवित अवस्था रे मनीष निज बड़ भाईर अपमान करिथिले नरकगामी होइथाय, एहा परे
ସେ କ୍ରୌଞ୍ଚ ପକ୍ଷୀର ଜୋନିରେ ଜନ୍ମ ନେଇଥାଏ ଏବଂ କ୍ରୌଞ୍ଚ ପକ୍ଷୀର ଜୋନିରେ ଜନ୍ମ ନେବା ପରେ ତାର ଆୟୁ ପୂରଣ ପରେ ମଣିଷ ପୁନର୍ବାର ମଣିଷ ଶରୀରରେ ପ୍ରବେଶ କରିବାର ଅଧିକାର ପାଇଥାଏ। ମଣିଷର ଲାଳସାକୁ ନେଇ ମଧ୍ୟ ଅନେକ ବ୍ୟାଖ୍ୟା ରହିଛି। ଯଦି ମଣିଷ କୌଣସି ଚୋରିରେ ସମ୍ପୃକ୍ତ ହୁଏ, ଖାସ୍ କରି ସୁନା ଚୋରିରେ ସମ୍ପୃକ୍ତ ହୋଇଥିଲେ, ମଣିଷ ପରଜନ୍ମରେ ଏକ କୀଟର ଜୋନିରେ ଜନ୍ମ ନେଇଥାଏ। ମଣିଷ ଚାନ୍ଦି ଚୋରିରେ ସମ୍ପୃକ୍ତ ହୋଇଥିଲେ, ପରଜନ୍ମରେ ଏକ ପାରା ଜୋନିରେ ଜନ୍ମ ହୋଇଥାଏ। ମଣିଷ ବସ୍ତ୍ର ଚୋରିରେ ଯଦି ସମ୍ପୃକ୍ତ ହୋଇଥାଏ, ପରବର୍ତ୍ତୀ ଅଧ୍ୟାୟରେ ଏକ ସୁଆର ଜୋନିରେ ଜନ୍ମ ନେଇଥାଏ। ମଣିଷ ସୁଗନ୍ଧିତ ଦ୍ରବ୍ୟ ଚୋରି କରିଥିଲେ, ପରଜନ୍ମରେ ଏକ ମୂଷାର ରୂପ ଧାରଣ କରିଥାଏ। ଆଉ ମଣିଷ ଯଦି ଜୀବିତ ଅବସ୍ଥାରେ କାହାର ହତ୍ୟା କରିଥାଏ, ତାହେଲେ ନର୍କଗାମୀ ହୋଇ ପ୍ରଥମେ ଗଧ ଜୋନିରେ ଜନ୍ମ ହୋଇଥାଏ, ତାପରେ ହରିଣ, ତାପରେ ମାଛ, ତାପରେ କୁକୁର, ତାପରେ ସାପ ଏବଂ ପରିଶେଷରେ ମଣିଷର ଶରୀରରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇଥାଏ। ମଣିଷ ଯଦି ଜୀବିତ ଅବସ୍ଥାରେ ପିତୃପୁରୁଷଙ୍କୁ ଅସନ୍ତୁଷ୍ଟ କରିଥାଏ ଅଥବା ଦେବତାମାନେ ଅସନ୍ତୁଷ୍ଟ ହେଲା ଭଳି କୌଣସି କାର୍ଯ୍ୟ ଯଦି କରିଥାଏ, ତେବେ ପରଜନ୍ମରେ ପ୍ରଥମେ କୁଆ ଜୋନିରେ ଜନ୍ମ ନେଇଥାଏ ଏବଂ ଏହା 10 ବର୍ଷ ପର୍ଯ୍ୟନ୍ତ ରହିଥାଏ। କୁଆ ପରେ ସାପର ଜୋନିରେ କିଛି କ୍ଷଣ ପାଇଁ ଜନ୍ମ ନେଇଥାଏ, ତାପରେ ମଣିଷ ଶରୀରକୁ ପ୍ରବେଶ କରି ମଣିଷର ଆତ୍ମା। ଏଥିପାଇଁ କୁହାଯାଏ ପିତୃପୁରୁଷଙ୍କୁ ଅସନ୍ତୁଷ୍ଟ କରିବା ଅନୁଚିତ। ପିତୃପୁରୁଷଙ୍କୁ ସର୍ବଦା ସନ୍ତୁଷ୍ଟ କରିଥିଲେ ମୃତ୍ୟୁ ପରେ ସଙ୍ଗେ ସଙ୍ଗେ ଆତ୍ମା ଆଉ ଏକ ଶରୀରକୁ ପ୍ରବେଶ କରିବା ପାଇଁ ସୁଯୋଗ ପାଇଥାଏ। ଏ କଥାକୁ ଛାଡ଼ିଦେଲେ ମଣିଷ ନିଜର କାମନା ଏବଂ ପ୍ରବୃତ୍ତି ଅନୁଯାୟୀ ମଧ୍ୟ ମୃତ୍ୟୁ ପରେ କର୍ମଫଳ ଦଶା ଭୋଗ କରିଥାଏ। ଏହି ହିସାବରେ ଯଦି ଦେଖାଯାଏ, ତେବେ ଜଣେ ମଣିଷ ଯଦି ଖାଇବା ପାଇଁ ଅତ୍ୟଧିକ ଲାଳସା ରଖେ ଏବଂ ଅନେକ ଖାଇବା ପାଇଁ ଲୋଭ ରଖିଥାଏ ଏବଂ ଅନେକ ସମୟରେ ଖାଇବାରେ ମନୋନିବେଶ କରୁଥାଏ, ତାହେଲେ ପରଜନ୍ମରେ ଏହି ଲାଳସା ଓ ଲୋଭ ପାଇଁ ସେ ପ୍ରଥମେ ଘୁଷୁରୀ ଜୋନିରେ ଜନ୍ମଗ୍ରହଣ କରିଥାଏ ଏବଂ ଯିଏକି ଅନାବଶ୍ୟକ ଭାବେ କେବଳ ଖାଇବା ଛଡ଼ା ଅନ୍ୟ କୌଣସି କର୍ମ ଘୁଷୁରୀକୁ ଦେଖାଯାଏ ନାହିଁ। ଏହିପରି ମଣିଷର କର୍ମ ଏବଂ ପ୍ରବୃତ୍ତି ଅନୁଯାୟୀ ମୃତ୍ୟୁ ପରେ ଆତ୍ମାର ଗତି, ସଦ୍ଗତି ଏବଂ ଦୁର୍ଗତି ବିଷୟରେ ବିସ୍ତୃତ ଭାବରେ ଲେଖାଯାଇଛି ଗରୁଡ଼ ପୁରାଣରେ। ତେଣୁ ମଣିଷର କର୍ମଫଳ ଅନୁଯାୟୀ ମୃତ୍ୟୁ ପରେ ଆତ୍ମା ପାଇଁ 84 ଲକ୍ଷ ଜୋନି ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ଜୀବିତ ଅବସ୍ଥାର କର୍ମଫଳ ଅନୁଯାୟୀ ମଣିଷ ଅନେକ ଜୋନିରେ ଜନ୍ମଗ୍ରହଣ କରି ଶେଷରେ ମଣିଷର ଜନ୍ମ ଗ୍ରହଣ କରିଥାଏ। ଏଣୁ ଧୃତିବୃନ୍ଦ, ଜୀବିତ ଅବସ୍ଥାରେ ଧର୍ମତତ୍ତ୍ୱ ଅନୁସାରେ ପାପର ବିନାଶ କରି ସତ୍କର୍ମରେ ଚାଲି ଦେବତାଙ୍କୁ ପ୍ରସନ୍ନ କରି ପିତୃପୁରୁଷଙ୍କୁ ପ୍ରସନ୍ନ କରି ତଥା ପରିବାରରେ ସମସ୍ତଙ୍କୁ ସମ୍ମାନ କରି ଯେଉଁ ମଣିଷ ଜୀବନ ଅତିବାହିତ କରିଥାଏ, ମଣିଷ ଅନ୍ତ ହେଲେ ଏହି ଆତ୍ମା ବିଧିନିର୍ଦ୍ଦିଷ୍ଟ ଭାବରେ ସମସ୍ତ ପାପର ପ୍ରାୟଶ୍ଚିତ ଜୀବିତ ଅବସ୍ଥାରେ ପାଇଥାଏ ଏବଂ ଏହି ପୁଣ୍ୟଫଳ ଅନୁଯାୟୀ ତୁରନ୍ତ ଆଉ ଏକ ମନୁଷ୍ୟ ଶରୀର ଧାରଣ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ପାଇଥାଏ। ତେଣୁ ଜୀବିତ ଅବସ୍ଥାରେ ଏମିତି କିଛି କର୍ମ କରିଯିବା ଉଚିତ ଯାହା ପାଇଁ ମୃତ୍ୟୁ ପରେ ଆତ୍ମାକୁ ଅତ୍ୟନ୍ତ ଆଉ ଏକ ଶରୀର ଧାରଣ କରିବା ପାଇଁ କୌଣସି ପ୍ରକାରର ପ୍ରତିବନ୍ଧକ ଦେଖାଯିବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।